ଚାଷୀ ଆଖିରେ ଲୁହ, ଉଜୁଡ଼ି କଲା ବର୍ଷକର ଚାଷ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ଗଣ୍ଡ୍ରାମୁଣ୍ଡା ଗାଁରେ ହୋଇଥିବା ଏକର ଏକର ମକା ଚାଷ ନଷ୍ଟ ହୋଇ ମାଟିରେ ମିଶିଛି। ବାରହା ଉପଦ୍ରବ ଯୋଗୁଁ ଏସବୁ ଚାଷ ଉଜୁଡ଼ି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରତିଦିନ ଦଳବଦ୍ଧ ହୋଇ ଜଙ୍ଗଲୀ ବାରହା ଆସି ମକା ନଷ୍ଟ କରିବା ସହ ଫସଲକୁ ନଷ୍ଟ କରୁଛନ୍ତି, ଫଳରେ ଜମିରେ ଫଳିଥିବା ମକା ସବୁ ଭାଙ୍ଗିରୁଛି, ମାଟିରେ ଗଡ଼ି ନଷ୍ଟ ହେଉଛି। ତେଣୁ ଚିନ୍ତାରେ ଏବେ ଗଣ୍ଡ୍ରାମୁଣ୍ଡା ଗାଁର ମକା ଚାଷୀ। ସବୁ ଖେଇଦେଲା, ମୁଇଁ ଧାନ ପିଥିତି ଇଟା ବିକି କରି ସବୁ ତ ବରହା ଖେଇ ଦଉଛେ ନା, ମକା ଗଜା ଅଙ୍କରା ବିଲ ନ ଖେଇଦେଲା ନା, ସବୁ ଖେଇ ଦଉଛେ ନା। ଏଇ କରି ମେକା ତ ବନେ ଧରିଥିଲା, ସେ ମେକା ଖେଇଦେଲା, ମୁଇଁ ଇଟା କେନ୍ତା କର୍ମି, କେନ୍ତା କରି ପୁଷ୍ମି। ମେକା ଧରିଥିଲା ନା, ମୁଇଁ ବିକିଥିତି ନା, ସବୁ ତ ଖେଇଦେଲା ମୋର ମେକାକେ। ଏଇ କରି ମୁଇଁ ଦିନେ ରାତି କେତେ ଖଟ୍ମି। ପୁରା ଫଲି ଥିଲା ଆଜ୍ଞା, ଗଜା ଅଖରା ଫଲ ଭଙ୍ଗାବାର ଥିଲା ନା, ସବୁ ତ ଭଙ୍ଗେ ନୁସକାନ କରିଦଉଛେ ନା। ଆରୁ ଇଟା ବରହା ବରହା ଆସି ଖେଇ ଖେଇ ଛୁଆ ବେଲୁ ତ ଖେଇ ଖେଇ କରି ସଢ଼େଇ ଦେଲା, ଆରୁ ଶେଷ କରିଦଉଛେ। ଏବେ ପୁରା ଦହନ ହେଇଗଲା, ଆର୍ କାଦୁଅ ଲେହେଟେଇ ଦେଇଛେ, ପରିବାର କେନ୍ତା ଆର ପୋଷମୁ। ସରକାରକେ ସାହାଯ୍ୟ ମିଳୁ ଆମକେ, ଆରୁ ଲାଖ ଲାଖ ଟଙ୍କା ଯେନ୍ଟା ଖର୍ଚ୍ଚା କରିଥିଲୁ। ଗଣ୍ଡ୍ରାମୁଣ୍ଡା ଗାଁର ପ୍ରାୟ 40ରୁ ଅଧିକ ଚାଷୀ ଏ ବର୍ଷ ମକା ଚାଷ କରିଥିଲେ। ଭଲ ଚାଷ ହୋଇ ଗଛରେ ମକା ଫଳିଥିଲା, ହେଲେ ବାରହା ଉପଦ୍ରବ ଯୋଗୁଁ ସବୁ ଉଜୁଡ଼ି ଏକର ଏକର ମକା ଚାଷ ନଷ୍ଟ ହୋଇଯାଇଛି। ଭଲ ରୋଜଗାର ଆଶା ରଖିଥିବା ଚାଷୀ ଏବେ କେମିତି ପରିବାର ପ୍ରତିପୋଷଣ କରିବ ସେ ନେଇ ଏବେ ଚିନ୍ତାରେ। ଏନେଇ ପଚାରିବାରୁ ଅନୁକମ୍ପାରେ ଆବେଦନ ହେଲେ ସରକାରୀ ନିୟମ ଅନୁଯାୟୀ ସହାୟତା ମିଳିବ ବୋଲି କହିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ୍ ଖାନ୍। କି ଜନା ମୋର ଏକଡ଼ ଏକଡ଼ କରିଥିନି ଆଜ୍ଞା, ସବୁ ଜନାକେ ମୋର ବରବାଦ କରିଦେଉଛି, ମୋ ଫ୍ୟାମିଲି କେନ୍ତା କରି ଚଲାମି ଆଜ୍ଞା। ମକା ତ ଆଜ୍ଞା ଦେଖୁଛ, ମେକା କେନ୍ତା ଧରିଛି ଆଜ୍ଞା, ସବୁ ସତ୍ୟାନାଶ କରି ପକଉଛି ଆଜ୍ଞା। ରାତି ଶୋଇକରି ବି ମକେ ସେ ଖେଦିଲେ ବି ନେଇ ମାନୁଛେ ଆଜ୍ଞା। ମକା ଆମେ 2 ଏକର କରିଥିନୁ ଆଜ୍ଞା, ଦେଖୁଛ ନା ଆଜ୍ଞା କେତେ ତୋଡ଼େ ଫଲ ଫଲିଛି କରି, ସବୁ ତ ମାଟି ତି ମେସେଇ ଦେଇଛି ଆଜ୍ଞା। ଚାଷୀ ମାନେ ଯଦି ତାଙ୍କର କ୍ଷତି ହେଇଛି ତାହେଲେ ଆମେ ନିଶ୍ଚୟ ତାକୁ ଆପ୍ଲିକେସନ୍ ସାହାଯ୍ୟ କରିବା କି ସେମାନେ ଅନଲାଇନ୍ ଆପ୍ଲାଏ କରିବେ, ଆଉ ଆମେ ତାକୁ ସର୍ଭେ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶିଟା ପ୍ରଦାନ କରିବା। ମକା ଚାଷୀଙ୍କୁ କେବେ ସରକାରୀ ସହାୟତା ମିଳିବ ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।